ମାନଙ୍କ ପାଇଁ ଆରମ୍ଭ ହେଲା ଡିଜିଟାଲ ପ୍ଲାଟଫର୍ମ ହର୍ ସର୍କଲ, ରିଲାଏନ୍ସ ଫାଉଣ୍ଡେସନର ଚେୟାରମ୍ୟାନ ନୀତା ଅମ୍ବାନୀଙ୍କ ଦ୍ୱାରା ଉନ୍ମୋଚିତ ବିଶ୍ୱସ୍ତରୀୟ ଡିଜିଟାଲ ପ୍ଲାଟଫର୍ମର ଡିଜାଇନ୍, ମହିଳା ସମ୍ବନ୍ଧୀୟ ବିଷୟବସ୍ତୁ ଯୋଗାଇବା ପାଇଁ ୱାନ୍ ଷ୍ଟପ୍ ଡେଷ୍ଟିନେସନ୍ ହର୍ ସର୍କଲ .in ମାଧ୍ୟମରେ ଲକ୍ଷ ଲକ୍ଷ ମହିଳା ଏକତାର ଏକ ସର୍କଲ ସୃଷ୍ଟି କରିପାରିବେ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରିଲାଏନ୍ସ ଫାଉଣ୍ଡେସନର ଚେୟାରମ୍ୟାନ ନୀତା ଅମ୍ବାନୀ ମହିଳାମାନଙ୍କ ପାଇଁ ଏକ ଡିଜିଟାଲ ପ୍ଲାଟଫର୍ମ ହର୍ ସର୍କଲ ଆରମ୍ଭ କରିଛନ୍ତି। ଏଥିରେ ମହିଳାଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ ରହିବ। ଏହି ସର୍କଲ ମହିଳାମାନଙ୍କ ପାଇଁ ଏକ ବିଶ୍ୱସ୍ତରୀୟ ଡିଜିଟାଲ ପ୍ଲାଟଫର୍ମ ଭାବରେ ଡିଜାଇନ୍ ହୋଇଛି। ମହିଳା ସମ୍ବନ୍ଧୀୟ ବିଷୟବସ୍ତୁ ଯୋଗାଇବା ପାଇଁ ହର୍ ସର୍କଲ ୱାନ୍ ଷ୍ଟପ୍ ଡେଷ୍ଟିନେସନ୍ ବୋଲି ସେ କହିଛନ୍ତି। ଏହା ଏପରି ଏକ ପ୍ଲାଟଫର୍ମ ଯାହା ମହିଳାମାନଙ୍କ ସହିତ ଜଡ଼ିତ ଏବଂ ଉନ୍ନତି ଆଧାରିତ ସମସ୍ତ ବିଷୟବସ୍ତୁକୁ ନେଇ ମହିଳାମାନଙ୍କୁ ପରସ୍ପର ସହିତ ଯୋଡ଼ିବ। ଏହି ସର୍କଲକୁ ଉନ୍ମୋଚନ କରି ନୀତା ଅମ୍ବାନୀ କହିଛନ୍ତି, ହର୍ ସର୍କଲ .in ମାଧ୍ୟମରେ ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଏକ ସମର୍ଥନ ଏବଂ ଏକତାର ଏକ ସର୍କଲ ସୃଷ୍ଟି ହୋଇପାରିବ। ଏହା ଏକ ଡିଜିଟାଲ ପ୍ଲାଟଫର୍ମ ଯାହା ପ୍ରତ୍ୟେକ ମହିଳାଙ୍କୁ ଯୋଗ ଦେବାକୁ ଆମନ୍ତ୍ରଣ କରିଥାଏ। ଏହି ସୋସିଆଲ ମିଡିଆ ଗ୍ରୁପରେ ପ୍ରତ୍ୟେକ ମହିଳା ସ୍ୱାଗତ ଯୋଗ୍ୟ। 24 ଘଣ୍ଟିଆ ଗ୍ଲୋବାଲ ନେଟୱାର୍କିଂ, ଡିଜିଟାଲ ବିପ୍ଳବ ଏବଂ ସମସ୍ତଙ୍କ ସାହାଯ୍ୟରେ ହର୍ ସର୍କଲ ସମସ୍ତ ସଂସ୍କୃତି, ସମ୍ପ୍ରଦାୟ ଏବଂ ଦେଶର ମହିଳାମାନଙ୍କ ଚିନ୍ତାଧାରା ଏବଂ ପଦକ୍ଷେପକୁ ସ୍ୱାଗତ କରିବ। ପ୍ଲାଟଫର୍ମରେ ରିଲାଏନ୍ସର ବିଶେଷଜ୍ଞ ପ୍ୟାନେଲ ମହିଳାମାନଙ୍କୁ ସ୍ୱାସ୍ଥ୍ୟ, ଶିକ୍ଷା, ଉଦ୍ୟୋଗିତା, ଅର୍ଥ ଏବଂ ନେତୃତ୍ୱ ଉପରେ ମାଗଣା ପରାମର୍ଶ ପ୍ରଦାନ କରିବେ। ଫିଟନେସ୍, ଗର୍ଭଧାରଣ ଏବଂ ପିତାମାତା ବିଷୟଗୁଡ଼ିକର ସମ୍ବନ୍ଧୀୟ ସୂଚନା ମଧ୍ୟ ଏଥିରେ ଉପଲବ୍ଧ ହେବ। ହର୍ ସର୍କଲର ମେମ୍ବରମାନେ ଜୀବନ, ସୁସ୍ଥତା, ଅର୍ଥ, କାର୍ଯ୍ୟ, ବ୍ୟକ୍ତିତ୍ୱର ବିକାଶ, ସମ୍ପ୍ରଦାୟ, ସୌନ୍ଦର୍ଯ୍ୟ, ଫ୍ୟାସନ, ମନୋରଞ୍ଜନ, ସୃଜନଶୀଳ ଆତ୍ମ ଅଭିବ୍ୟକ୍ତି ଏବଂ ସାଧାରଣ ଜୀବନରେ ସକ୍ରିୟ ଅଂଶଗ୍ରହଣକୁ ନେଇ ସମାଧାନ ଆଧାରିତ ଅନେକ ବିଷୟବସ୍ତୁ ପଢ଼ିପାରିବେ। ମହିଳା ନେତୃତ୍ୱାଧୀନ NGO ଏବଂ ଅନ୍ୟାନ୍ୟ ସଂଗଠନଗୁଡ଼ିକ ମଧ୍ୟ ଏଥିରେ ଯୋଡ଼ି ହୋଇପାରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।